ପୁଣି ସମ୍ବଲପୁର ଚାଷୀଙ୍କୁ ଡରାଇଲାଣି ଚକଡ଼ା। ବିଭିନ୍ନ ଅଞ୍ଚଳରେ ଧାନ ବିଲରେ ଚକଡ଼ା ପୋକ ଲାଗିଲେଣି। ବର୍ତ୍ତମାନ ଧାନ ଗଛଗୁଡ଼ିକ ଧାନ କେଣ୍ଡା ଦେବା ଅବସ୍ଥାରେ ଥିବାବେଳେ ଚକଡ଼ା ଆକ୍ରାନ୍ତ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଚକଡ଼ା କମ୍ ମାତ୍ରାରେ ଲାଗିଥିବା ବେଳେ ଆଗକୁ ଏହାର ପ୍ରଭାବ ଅଧିକ ରହିବ ବୋଲି ଚାଷୀ ଅନୁମାନ କରୁଛି। ସମ୍ବଲପୁର ଜିଲ୍ଲାର ମାନେଶ୍ୱର, ଧନକୌଡ଼ା, ଜୁଜୁମୁରା, ଚାଉଁରପୁର, ତାଲବ ଆଦି ଅଞ୍ଚଳରେ ଚକଡ଼ା ଦେଖାଦେଇଛି। ଧାନ ଚାଷର ବେଲେ ଏଇଟା ଏଇ ବର୍ଷା ଛାଡ଼ିଲା କି ଆଜ୍ଞା ଏଇଟା ଟିକେ ଟିକେ କରି ପୋକ ବଢ଼ି ଯାଉଛି। ଚକଡ଼ା ପୋକଟା ଏଇଟା ଫାଲ ଫାଲ ତା ସବୁ ଲାଗି ବସିଲାନ। ଆମର ଯମୁନା ଧାନରେ ବେଶୀ ଲାଗୁଛି, ଆଉ ହାଇବ୍ରିଡ଼ ଟିକେ ହେତେ ନାଇଁ ଲାଗ୍ବା, ଯମୁନା ଧାନରେ ବେଶୀ ଲାଗୁଛି ଟିକେ। ଆଜ୍ଞା ଆଉ ବଢ଼ିବ, ଆଜ୍ଞା ଆଉ ବଢ଼ିବ। ବର୍ଷା ଏଇ ଦୁଇ ତିନି ଦିନ ଭିତରେ ଯଦି ବର୍ଷା ହେଲା ବୋଲେ ଟିକେ କିଛି କମ୍ବ, ନା ହେଲେ ବଢ଼ି ଚାଲିବ। ଚକଡ଼ା ଆକ୍ରାନ୍ତରୁ ମୁକୁଳିବା ପାଇଁ କୃଷି ଅଧିକାରୀଙ୍କ ପରାମର୍ଶ ଅନୁସାରେ ଔଷଧ ପ୍ରୟୋଗ କରୁଥିଲେ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ଚାଷୀମାନେ ବଜାରରେ ମିଳୁଥିବା ଔଷଧ କିଣି ଆଣି ଛିଞ୍ଚନ କରୁଛନ୍ତି। ଗୋଟିଏ ବୋତଲ ଔଷଧର ଦାମ 12,000 ଟଙ୍କା ହୋଇଥିବା ବେଳେ 8 ଏକର ଜମିରେ ଗୋଟିଏ ବୋତଲର ଔଷଧ ଛିଞ୍ଚନ କରାଯାଇପାରିବ, ଯାହା ଚାଷୀଙ୍କୁ ଅଯଥା ଖର୍ଚ୍ଚାନ୍ତରେ ପକାଉଥିବା ବେଳେ ଔଷଧ କାମ କରୁନଥିବା ଅଭିଯୋଗ ହୋଇଛି। ଧାନ ମାନେ ଚାଷ କରୁଛେ, ପୁରା ଚକଡ଼ା ଲାଗୁଛି, ପୁରା ନସ୍ତାନ କରିନେଉଛି। ଆର୍ ତାକେ କାଣା ଉଷ ମାରିବେ, ଆର୍ ସରକାରୀ ବାଲା କାଣା କାଣା କରିବେ କାଣା ଜାଣିବୁ। ଏଇଟା ଉଷ କିଣୁଛ କେତେ ଲେଖା ପଡ଼ୁଛି? ଏଇଟା ଉଷ ପଡ଼ୁଛେ ଗୋଟେ ହଉଛେ 12,000, 13,000, କେନ୍ଟା ହଉଛେ 9,000, 8,000। କାମ କରବାଲାନ କେନ୍ଟା ପାଗ ଦେଖିକରି, ପାଗ ନା ଭଲ ନଥିବାଲାନ କାମ ନାଇଁ କରେ। ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଆତଙ୍କ ଖେଳେଇବ ଚକଡ଼ା। ଏବେ ଚକଡ଼ା ପୋକ ଲାଗିବାକୁ ଆରମ୍ଭ କଲାଣି, ଦିନେରୁ ଦୁଇ ଦିନ ଭିତରେ ବର୍ଷା ଦରକାର ବୋଲି ଚାଷୀ କହୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।